ଆଜି ନାନୀ ଦେଇଥିଲେ ସୁଜୁନା ଶାଗକୁ ସୁଜୁନା ଫୁଲ। ଏବେ ତ ଯୋଉ ଶୀତ ହଉଛି ସକାଳୁ ସକାଳୁ ଗାଧେଇ ପାଧେଇ ସାରିଲା ବେଳକୁ ନା ଦେହ ହାତ ପୁରା ଥରି ଉଠୁଛି। ଶାଲ୍ ଟା ଘୋଡେଇକି ପଳେଇଥିଲି ଛାତ ଉପରକୁ, ଲୁଗାପଟା ଶୁଖେଇ ସାରି ପଳେଇଥିଲି ଟିକେ ତନ୍ତକୁ। ତନ୍ତ ଅଳ୍ପ ବୁଣି ଦେଇକି ଆସୁ ଆସୁ ନାନୀ କହିଲେ ସୁଜୁନା ଶାଗ ରାନ୍ଧିବୁ କି? ମୁଁ କହିଲି କୋଉଠୁ ଆଣିଲ? ନା ମୋ ଭଉଣୀ ଦେଇ ପଠେଇଛନ୍ତି ସୁଜୁନା ଶାଗ ଆଉ ସୁଜୁନା ଫୁଲ ମିଶେଇକି। ମୁଁ କହିଲି ଦଉନା, ଶାଗ ପୁଣି ଦବ ମୁଁ ପୁଣି ମନା କରିବି? ସେଇଠୁ ନାନୀ ଦେଇଥିଲେ ମତେ ଅଳ୍ପ ଶାଗ, ତା ଦେହରେ ଫୁଲ ବି ଅଳ୍ପ ମିଶିଥିଲା। ୟାକୁ ସାରୁ ଆଳୁ ବାଇଗଣ ବଢି ଆଉ ସୋରିଷ ବେସର ଦେଇକି ରାନ୍ଧିଲେ ନା ଭାରି ସୁଆଦିଆ ଲାଗେ ଶୀତ ଦିନେ। ଶାଗକୁ ବାଟି ଦେଇ ମସଲା ବାଟି ଦେଇଲା ପରେ ପରିବା କାଟି କୁଟି ଦେଇ ଚୁଲିଟାକୁ ଯାଇ ଲଗେଇ ଦେଇଥିଲି। ସୁଜୁନା ଶାଗ ନା ସବୁବେଳେ ଖାଇବାକୁ ତ ବହୁତ ଇଚ୍ଛା ହେଇଥାଏ, ହେଲେ ଗାଁ ଗଣ୍ଡାରେ ଆଉ କଣ ଗଛ ଅଛି? ଯାଇ ବି ଗୋଟେ ଗୋଟେ କୋଉଠି କେମିତି ରୁହନ୍ତା, ହେଲେ ମାଙ୍କଡ ଆମର ରଖେଇ ଦଉନାହାନ୍ତି। ଯାହା ହଉ କେତେବେଳେ କେମିତି ମାର୍କେଟକୁ ଆସିଲେ ବାବୁ ଆମର କିଣି ଆଣନ୍ତି। ରୋଷେଇ ମୋର ସରି ନଥିଲା, ପୁଅ ଆସି ପହଞ୍ଚିଗଲା। କହିଲା ମାଲୋ ଆଜି କଣ ଆଣିଛୁ କି? ବଢିଆ ତ ବାସ୍ନା ହଉଛି। ମୁଁ କହିଲି ଆଜି ସୁଜୁନା ଶାଗକୁ ସୁଜୁନା ଫୁଲ ମିଶେଇକି ତରକାରୀ କରିଛି। ମୁଁ କହିଲି ଖାଇବୁ ନା? କହିଲା ହଁ ମୁଁ ଯାଉଛି ଗୋଡ ହାତ ଧୋଇକି ବସୁଛି, ତୁ ନେଇକି ଆସେ। ହଁ ଚାଲେ ତୁ ବସ, ଖାଲି ଟିକେ ତରକାରୀ ଟା ଛୁଙ୍କ ଦେଇକି ମୁଁ ନେଇକି ଯାଉଛି। ରସୁଣ ପିଆଜ ଦେଇ ଛୁଙ୍କ ଦେଇଥିଲି, ଶେଷରେ ବଢି ଅଳ୍ପ ପକେଇ ଦେଇଥିଲି। ତାପରେ ପୁଅ ପାଇଁ ଗରମ ଗରମ ବାଡି ନେଇ ଯାଇଥିଲି। ଶୀତ ଦିନରେ କୋଉ ଭାଇ ଭଉଣୀ କି ଏମିତି ତରକାରୀ ପସନ୍ଦ? କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।